ମାନଙ୍କୁ ମୋର ନମସ୍କାର। ମୁଁ ଗୋଟେ ଛତୁ ଚାଷ କରିଥିଲି, ସେଠି ଛତୁ ଚାଷ ହେଇଛି। ଆପଣମାନେ ଚାଲନ୍ତୁ ଦେଖିବେ। ବାତ୍ୟା ଆସିଲା, ଯାହା ବହୁତ ଛତୁ ଫୁଟୁଥିଲା, ଦିନକୁ କେଜିଏ 1.5 କେଜି 500 ସେସବୁ ବାହାରୁଥିଲା। ବହୁତ ଲୋକଙ୍କୁ ବାଣ୍ଟି କୁଣ୍ଟି ଦେଇଛି। ହେଇ ଦେଖନ୍ତୁ, ଏଇ ଜାଗାରେ ହେଇ ଛତୁ ଚାଷ କରିଥିଲି। ଏବେ ବି ହେଇ ଛତୁ ଅଛି, ହେଇ ଛତୁ ଅଛି। ବାତ୍ୟା ଦାନା ଆସିଲା, ମୋ ମୂଳ ସଫା କରି ନେଇ ପଳେଇଗଲା। ଏବେ ବାତ୍ୟା ଗଲା ପରେ ଏଇ ଦେଖନ୍ତୁ, ଧାନ ଗୋଟିଏ ଗୋଟିଏ ଖାଲି ରହିଥିଲି। ଏଇ ଦେଖନ୍ତୁ ଗଛ କେମିତି ହେଇଛି, ହେଇ ତାକୁ ଗୁଣ୍ଡୁମୂଷା ଖାଇଗଲେଣି। ଏଠି ହେଇ ଦେଖନ୍ତୁ, ଏଇ ଛତୁ ହେଇ ହେଉଛି। ଏଇ ଦେଖନ୍ତୁ, ହେଇ ଛତୁ ମୁଁ ବହୁତ ଛତୁ ବାଣ୍ଟି ଦେଇଛି ଲୋକଙ୍କୁ, ସବୁ ବିକା ବିକି ନ କରିକିରି ଯିଏ ସବୁ ମାଗିଲେ ସମସ୍ତଙ୍କୁ ଦେଇଛି। କିନ୍ତୁ